नमस्कार मैत्रीश्री सारा देश एबे लॉकडाउन रे थिबा बळे एमिते घडीसंती मुहूर्त रे लोकंको सेवा रे लागिछंती किछि कोरोना जथा निजर एवं परिवार रो सुरक्षा कथा चिंता न करी कि अनेक निज निज कर्तव्य करि चालिछंती लॉकडाउन समय रे हमर आवश्यकता को पूर्ण करि चालिछंती गोटे पटे रोसे पई गैस टांकी रो दरकार थिबा बळे अन्य पटे खाद्य सामग्री जोगाय देबा को यातायात करथुबा गाड़ी गुडी को मध्य पेट्रोल रो निहाते आवश्यकता रहिछि पेट्रोल हो डीजल हो सब गुडक तने ए सब क्षेत्र रे विपद रो सामना करी निजर कर्तव्य करबा सहित जेमति लोक ଙ୍କ ସେବାରେ କୌଣସି ପ୍ରକାର ଅସୁବିଧା ନ ହୁଏ ସେଥିପାଇଁ ନିଜ କ୍ଷେତ୍ରରେ ଲାଗି ପଡ଼ିଛନ୍ତି ଅନେକ ତେବେ ଆଜି ଆମେ ଏମିତି କିଛି ଯୋଦ୍ଧାଙ୍କ ସହିତ କଥା ହେବା ଆପଣଙ୍କ ସାମ୍ନାକୁ ଆଣିବୁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ କରୋନା ଯୋଦ୍ଧାଙ୍କୁ ସାଲ୍ୟୁଟ୍ ତେବେ କରୋନା ଯୋଦ୍ଧାଙ୍କୁ ତ ଆପଣଙ୍କ ପାଖକୁ ଆଣିବୁ ବିଭିନ୍ନ ଦିନ ଆମେ ବିଭିନ୍ନ ବିଭିନ୍ନ କରୋନା ଯୋଦ୍ଧାମାନଙ୍କୁ ଆମେ ସାମ୍ନାକୁ ଆଣିଛୁ ବର୍ତ୍ତମାନ ଷ୍ଟୁଡ଼ିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ସତ୍ୟବ୍ରତ ସାହୁ ପେଟ୍ରୋଲ ପମ୍ପ କର୍ମଚାରୀ ମୋ ସହିତ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଗ୍ୟାସ୍ ଡେଲିଭରି ବୟ ଗୁରୁହରି ପାତ୍ର ଏବଂ ସମ୍ବଲପୁରରୁ ମୋ ସହିତ ଯୋଡ଼ି ହେଉଛନ୍ତି ଅନୁପ ନାୟକ ଇଏ ମଧ୍ୟ ପେଟ୍ରୋଲ ପମ୍ପର କର୍ମଚାରୀ ଏବଂ ଆପଣ ଜାଣିଛନ୍ତି ପେଟ୍ରୋଲ ହେଉ ଗ୍ୟାସ୍ ହେଉ ଇଏ ନିହାତି ଆବଶ୍ୟକତା ଜରୁରୀ ଜିନିଷ ବିନା ଗ୍ୟାସ୍ରେ ଆପଣ ଘରେ ରାନ୍ଧିପାରିବେନି ବିନା ପେଟ୍ରୋଲ କିମ୍ବା ଡିଜେଲରେ ଆପଣ ଘରୁ ଗାଡ଼ି ବାହାର କରିପାରିବେନି ଆମେ ବ୍ୟକ୍ତିଗତ କଥା କହୁନି ଯଦି ସରକାରୀ କ୍ଷେତ୍ର ବା ଆମକୁ ଯେତେବେଳେ ଖାଦ୍ୟ ଯୋଗାଣ କରାଯାଉଛି ଗ୍ୟାସ୍ ଯୋଗାଣ କରାଯାଉଛି ସବୁ ପାଇଁ ନିଶ୍ଚିତ ଭାବରେ ପେଟ୍ରୋଲ ଦରକାର ଏବଂ ଆଲୋଚନା ଆରମ୍ଭ କରିବା ସତ୍ୟବ୍ରତ ବାବୁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ମାସେ ଅରୁ ଅଧିକ ହୋଇଗଲାଣି ଯଦି 22 ତାରିଖରୁ କୁହାଯିବ ଆଜି ପର୍ଯ୍ୟନ୍ତ ଆଜି ହୋଇଗଲା 17-18 ତାରିଖ ଯଦି କୁହାଯାଇପାରିବ ମାନେ ପାଖାପାଖି ମାସେର ଲକଡାଉନ୍ ସ୍ଥିତି ବହୁତ କମ୍ ଗହଳି ଥିବ ଗୋଟେ ପଟେ କରୋନାର ଭୟ ଅନ୍ୟପଟେ ଆପଣମାନଙ୍କୁ କିନ୍ତୁ ସେ ଛୁଟି ମିଳୁନି ଅନ୍ୟମାନେ ଯେଉଁମାନେ ଘରକୁ ଲକଡାଉନ୍ ଅବସ୍ଥାରେ ଅଛନ୍ତି କିନ୍ତୁ ଆପଣ ଘରୁ ବାହାରି ଏକା ଆସିବାକୁ ପଡ଼ୁଛନ୍ତି କେମିତି ଏହି ସମୟରେ ଅନୁଭବ ହୁଏ ସେ ଫିଲିଂଟା କେମିତି ହୁଏ ଯେତେବେଳେ ସକାଳୁ ଘରୁ ବାହାରୁଛନ୍ତି ଡ୍ୟୁଟି କରିବା ପାଇଁ ନାଇଁ ମନରେ ତ ଭୟ ଥାଏ କାଳେ ମୁଁ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିପାରିବି ହେଲେ ବି ଆମର ଯେଉଁ କର୍ତ୍ତବ୍ୟ ରହିଛି ତାକୁ ତ କରିବାକୁ ପଡ଼ିବ କର୍ତ୍ତବ୍ୟକୁ ଆଗ କରିକି ଆମେ ଘରୁ ପିଲା ଛୁଆ ମା ବାପାଙ୍କୁ ଛାଡ଼ିକି ଆସିଥାଉ ନିଶ୍ଚିତ ଭାବରେ ଏବଂ ଆମ ସହିତ ଗୌରହରି ପାତ୍ର ଅଛନ୍ତି ବାଲେଶ୍ୱରରୁ ଗୌରହରି ବାବୁ ଆପଣଙ୍କୁ ବହୁତ ବହୁତ ନିଶ୍ଚିତ ପ୍ରଶଂସା କରିବାକୁ ପଡ଼ିବ ସାଧୁବାଦ ଦେବାକୁ ପଡ଼ିବ ଏ ସମୟରେ ମଧ୍ୟ ଆପଣ ଘରୁ ବାହାରୁଛନ୍ତି କେତେ ପରିଶ୍ରମ କରିବାକୁ ପଡ଼ୁଛି ଏବଂ ମୁଁ ନିଶ୍ଚିତରେ ଜାଣିବାକୁ ଚାହିଁବି ଯେତେବେଳେ ଘରୁ ସକାଳୁ ବାହାରୁଛନ୍ତି କେତେବେଳେ ବାହାରନ୍ତି ଆପଣ ଘରୁ ଯେତେବେଳେ ବାହାରନ୍ତି ଘରୁ ସେ ଭୟ ଟିକେ କେଉଁଟା କେଉଁଠି ଥାଏ ଏମିତି ସମୟରେ କେଉଁଠି କାଳେ କରୋନାର ସଂକ୍ରମିତ ଲୋକଙ୍କ ସଂସ୍ପର୍ଶରେ ଆପଣ ଆସିଯିବେ ଏମିତି ଭୟ କେତେ ଆସେ ମନରେ ଆଜ୍ଞା ନମସ୍କାର ମ୍ୟାଡ଼ାମ ଆମେ ତ ଆସୁଛୁ ସକାଳେ 5:30-6 ଆମେ ବାହାରି ଆସୁଛୁ ତ ବାହାରି ଆସିଲା ପରେ ଆମେ ଯାଉଛୁ ନିର୍ଭୟରେ ଆମେ ଯାଉଛୁ କିନ୍ତୁ ଆମେ ଜାଣିଛୁ ଯେ ଆମେ ଆଜ୍ଞା କୁହନ୍ତୁ ଗୌରହରି ବାବୁ ଆପଣଙ୍କୁ ଭୟ ଲାଗେ ମନରେ ଭୟ ଲାଗେ ନା ଗର୍ବ ଫିଲ୍ ହୁଏ ଯେ ଆପଣ ଗୋଟେ ଗୋଟେ ଯୁଦ୍ଧ କ୍ଷେତ୍ରକୁ ଆପଣ ନିଜେ ଓହ୍ଲଉଛନ୍ତି ବୋଲି ନିଶ୍ଚିତ ଭାବରେ ଏବଂ ଆପଣ ବୋଧ ହୁଏ ମୋ ସ୍ୱର ପହଞ୍ଚୁନି ମୋତେ ଟିକେ ଦେଖିବାକୁ ପଡ଼ିବ କିଛି ଟେକ୍ନିକାଲ ଇସ୍ୟୁସ୍ ଅଛି କି ନାହିଁ ଅନୁପ ନାୟକ ମଧ୍ୟ ସମ୍ବଲପୁରରୁ ମୋ ସହିତ ଯୋଡ଼ି ହେଉଛନ୍ତି ଇଏ ମଧ୍ୟ ପେଟ୍ରୋଲ ପମ୍ପର କର୍ମଚାରୀ ଅନୁପ ବାବୁ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆମ ଆଲୋଚନା ଭିତରକୁ ଏବଂ ଆପଣଙ୍କଠୁ ବି ଜାଣିବାକୁ ଚାହିଁବା ଯେ ଆପଣଙ୍କର ଅନୁଭବ କେମିତି ଏଇ ଯେଉଁ ମାସେ ପାଖାପାଖି ସମୟର ଅନୁଭବ କେମିତି ହୁଏ କାରଣ ପେଟ୍ରୋଲ ପମ୍ପରେ ବହୁତ ଅଧିକ ଭିଡ଼ ନଥିବ କିନ୍ତୁ ଡର ନିଶ୍ଚିତ ଭାବରେ ଆପଣଙ୍କୁ ଲାଗୁଥିବ ଡର ତ ଲାଗେ ବାକି କାର୍ଯ୍ୟ ତ କରିବାକୁ ପଡ଼ିବ ନା ନିହାତି କାମ ତ ନିଶ୍ଚିତ ଭାବରେ କରିବାକୁ ପଡ଼ିବ କିନ୍ତୁ ଯେତେବେଳେ ଘର ଘର ଲୋକ ଆପଣଙ୍କୁ କେବେ ମନା କରିନାହାନ୍ତି ଯେ ଏତେ ଏମିତି ଗୋଟେ ଅସୁବିଧା ସମୟରେ ସମସ୍ତେ ଯେତେବେଳେ ଘରେ ରହୁଛନ୍ତି ଆପଣଙ୍କୁ ଘରୁ ବାହାରିବାକୁ କେବେ କିଏ ମନା କରିନାହାନ୍ତି ଘର ଲୋକେ ବହୁତ ଥର ମନା କରିଛନ୍ତି ଆଚ୍ଛା ଆପଣଙ୍କର ଉତ୍ତର କ'ଣ ଆସିବାକୁ ବାଧ୍ୟ ହେଇଛି କାରଣ ଆଇ ଆମ୍ ପ୍ରାଉଡ୍ ଅଫ୍ ୟୁ ମାଇ ୱାର୍କ ଓକେ ବହୁତ ବଢ଼ିଆ ଆପଣ ଆପଣଙ୍କର ଉତ୍ତର କ'ଣ ଥାଏ ଘର ଲୋକଙ୍କୁ ଯେତେବେଳେ ମନା କରନ୍ତି ଘରେ ନିଶ୍ଚିତ ସ୍ତ୍ରୀ ପିଲା ଛୁଆ ବାପା ମା' ହୁଏତ ଥାଇପାରନ୍ତି କିନ୍ତୁ ଆପଣଙ୍କର ଉତ୍ତର କ'ଣ ଥାଏ କ'ଣ କହିକି ବାହାରନ୍ତି ଘରୁ କ'ଣ ବୁଝାନ୍ତି ସେମାନଙ୍କୁ ସ
ସେମିତି କିଛି ତ କହେ ନାହିଁ, ବାକି କହିଥାଏ କାମ କରି ମୁଁ ଜଲ୍ଦି ଫେରି ଆସିବି, ଆଉ ମାନେ କିଛି ସତର୍କତା ଅବଲମ୍ବନ କରି ସବୁ। ଆଚ୍ଛା, ସତର୍କତା ଏଇଟା ଗୋଟେ କି ୱାର୍ଡ଼ ନିଶ୍ଚିତ ଭାବରେ। ଆପଣ ଯେତେବେଳେ ସତର୍କତା କିଛି ଅବଲମ୍ବନ କରୁଛନ୍ତି, ବିପଦ ନିଶ୍ଚିତ ଭାବରେ କୁହାଯାଇପାରିବ 95% କମିଯାଉଛି, 5% ଏମିତି ବି ଛାଡ଼ିଦେବା। ସତ୍ୟବ୍ରତ ବାବୁ, ଆପଣଙ୍କର ନିଶ୍ଚିତ ଭାବରେ, ସିଏ ବି ଜଣେ କର୍ମଚାରୀ ଯିଏକି ପେଟ୍ରୋଲ ପମ୍ପରେ କାମ କରନ୍ତି, ଆପଣ ମଧ୍ୟ କାମ କରନ୍ତି, ବିପଦ ତ ସବୁ ଜାଗାରେ ଅଛି। ଆମେମାନେ ବି ଆସୁଛୁ, ଆପଣ ଘରେ ରହିଲେ ବି ଆପଣ ନିଶ୍ଚିତ ଭାବରେ ପରିବା ଆଣିବାକୁ ଯିବେ, ଯିଏ ବି ଘରେ ରହୁଛନ୍ତି, ବିପଦ ସମସ୍ତଙ୍କ ପାଇଁ ଅଛି, ଆମମାନଙ୍କ ପାଇଁ ଟିକେ ଅଧିକ ଅଛି। ଏବଂ ଆପଣ ଏଇଟାକୁ ମୁଣ୍ଡରେ ଯେତେବେଳେ ରଖିକି ବାହାରନ୍ତି, କେମିତି ଭାବରେ ସତର୍କତା ଅବଲମ୍ବନ କରୁଥିବେ? କାରଣ ସମସ୍ତେ ତ ଆପଣଙ୍କୁ UPIରେ ଦେଉନଥିବେ ପଇସା, କିଏ କାର୍ଡ଼ରେ ପେମେଣ୍ଟ କରୁଥିବ, କାର୍ଡ଼ ଧରିବାକୁ ପଡ଼ୁଥିବ, କିଏ ପଇସା ଦେଉଥିବ, ପଇସା ଧରୁଛନ୍ତି, କେମିତି କେମିତି କ'ଣ କରନ୍ତି ଏକୁ ନେଇକି? ଆମର SOP ଯୋଉ ଅଛି, ସାଧାରଣ ଅପରେଟିଂ ପ୍ରାକ୍ଟିସ୍, ସାନିଟାଇଜ୍ କରିବା, ହାତ ୱାଶ୍ କରିବା, ଟିକେ ଛେଟ ଟିକେ କରୁ, ମାସ୍କ ଲଗେଇକି ପେଟ୍ରୋଲ ଡିଜେଲ ଦଉ, ଯେତିକି ହେଇପାରିବ ଆମ ଦ୍ୱାରା। ଆମେ ତ ଜାଣିନୁ କିଏ ଆସୁଛନ୍ତି, ହେଲେ ବି ଆମେ ସତର୍କତା ଅବଲମ୍ବନ କରିକି, ଆଉ ଆମର ମାଲିକଙ୍କୁ ଧନ୍ୟବାଦ ଯେ ସେ ବି ଏସବୁ ଯୋଗେଇ ଦେଇଛନ୍ତି, ଅବହେଳା କରିନାହାନ୍ତି, ଉଣା କରିନାହାନ୍ତି, ଏଥିରେ ସବୁ ଯୋଗେଇ ଦେଇଛନ୍ତି। ଆମେ ତାକୁ ଡେଲି ୱାଇଜ୍ ପ୍ରାକ୍ଟିସ୍ କରୁଛୁ, ଆଉ ଆମର ସରକାରଙ୍କ କହିବା ଅନୁସାରେ SOP ଯୋଉ ହେଲା, ଆମର ଡିଲର ଆସୋସିଏସନ ସେଥିରେ ବି ଏକମତ ହେଇକି ନୋ ମାସ୍କ ନୋ ପେଟ୍ରୋଲ ଡିଜେଲ। ହଁ, ଇଏ ଏଠିକି ଆସିବି, ମୁଁ ଟିକେ ପରେ ଆସିବି ଆକ୍ଚୁଆଲି, ଏଇଟା ଗୋଟେ ବଢିଆ ନେଇଛନ୍ତି। କିନ୍ତୁ ଆପଣ କେତେ ଥର ଦିନକୁ ହାରାହାରି କେତେ ଥର ହାତ ଧୁଅନ୍ତି ବା ସାନିଟାଇଜ୍ କରନ୍ତି? ପାଖାପାଖି ଆଗରୁ ତ ବୋଧେ 2-3 ଥର ଧୋଉଥିଲୁ ଖାଇଲା ବେଳେ, ଆଉ ଏବେ କିନ୍ତୁ ବହୁତ ଅଧିକ ଥର, 20-30 ଥର ହେଇଯାଉଛି। 20-30 ଥର ନିଶ୍ଚିତ ଭାବରେ, ଇଏ ଗୋଟେ ସ୍ୱାଭାବିକ କଥା। ଯେତେବେଳେ ଭୟ ରହିବ କାଳେ ସଂକ୍ରମଣର କୌଣସି ପ୍ରକାର ସେମିତି ସଂକ୍ରମିତଙ୍କ ସଂସ୍ପର୍ଶରେ ଆସୁଛି କି, ଇଏ ଭୟ ଇଏ ସନ୍ଦେହ ରହିବା ନିଶ୍ଚିତ ଭାବରେ ଦରକାର। ଏବଂ ଗୌରହରି ପାତ୍ର, ଗ୍ୟାସ୍ ଡେଲିଭରି ବୟ, ଆମ ସହିତ ବାଲେଶ୍ୱରରେ ଯୋଡ଼ି ହେଇଛନ୍ତି। ଗୌରହରି ବାବୁ, ଆପଣଙ୍କର ଟିକେ ଅନୁଭୂତି ଶୁଣିବା, ଯେତେବେଳେ ସକାଳୁ ବାହାରନ୍ତି, ମୁଁ ଯାହା ଭିଜୁଆଲରେ ଦେଖୁଥିଲି, ବୋଧହୁଏ ଆପଣ ଏକୁଟିଆ ସେ ଯେଉଁଟା ରହିଛି ଟାଟା ଏସ୍ ଭଳିଆ ଯେଉଁଟା ଆପଣଙ୍କର ଯେଉଁ ଗାଡ଼ିରେ ଗ୍ୟାସ୍ ଭର୍ତ୍ତି ହେଇକି ଯାଏ ସିଲିଣ୍ଡର ଗୁଡ଼ିକ, ଆପଣ ସେଇଥିରେ ନିଜେ ଡ୍ରାଇଭ୍ ବି କରନ୍ତି, ନିଜେ ନେଇକି ଘରେ ବି ପହଞ୍ଚାଉଥିବେ, ପଇସା ବି ନିଜେ ରଖୁଥିବେ, ଆପଣଙ୍କର ଗ୍ୟାସ୍ ବୁକ୍ ବି ଧରୁଥିବେ, ତେଣୁ ଆପଣଙ୍କ ପାଇଁ ସତର୍କତାଟା ବହୁତ ଅଧିକ ଜରୁରୀ। ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛନ୍ତି ବି ଆପଣ, କ'ଣ କହିବାକୁ ଚାହିଁବେ, କେମିତି ନିଜକୁ ସେଇଟାକୁ ନେଇକି ପ୍ରିପେୟାର କରନ୍ତି? ସବୁବେଳେ ମନେ ରହେ ତ ଯେ ମୁଁ ପଇସାଟା ଡାଇରେକ୍ଟ ଧରିବିନି, ବା ପଇସାଟା ଯଦି ଧରିଲି ତାକୁ କେମିତି ମୁଁ ତାକୁ ଟିକେ ସାନିଟାଇଜ୍ କରିବି, କ'ଣ କରନ୍ତି ପ୍ରକୃତରେ ଆପଣ? ମୁଁ ଆଜ୍ଞା ମ୍ୟାଡ଼ାମ, ଯେତେବେଳେ ଆଗେ ସିଲିଣ୍ଡର ଉଠେଇବା ପୂର୍ବରୁ ଗ୍ଲୋଭ୍ସଟା ଆଗେ ହାତରେ କରାଏ, ତାପରେ ପୁଣି ସିଲିଣ୍ଡର ନେଲି, ଲୋକ ଘରକୁ ଗଲାବେଳେ ପୁଣି ଯେଉଁ ଗେଟ୍ରେ ଯେଉଁ ଗେଟ୍ ତ ଖୋଲିଲେ ଗ୍ଲୋଭ୍ସ ପିନ୍ଧିଛି, ପ୍ଲସ୍ ତାଙ୍କର ଯଦି କଲିଂ ବେଲ୍ ମୁଁ ୟୁଜ୍ କରୁଛି ତାହେଲେ ମୁଁ କହୁଣିରେ ୟୁଜ୍ କରୁଛି, ମତଲବ ମୁଁ ଗ୍ଲୋଭ୍ସ ବି ଲଗାଉନି, କାହିଁକି ସେ ଗ୍ଲୋଭ୍ସଟା ଯେଉଁ ହାତ ରହିଛି ସେ ପୁଣି ଇଆଡ଼େ ସିଆଡ଼େ ଲାଗିଯାଉଛି, ତ ଫେର୍ ମୁଁ କହୁଣିରେ ଲଗେଇ ଦେଉଛି। ତ ତାପରେ ଆମେ ଯଦି କଷ୍ଟମର କହିଲେ ଯେ ଭାଇନା ଭିତରକୁ ଆସନ୍ତୁ, ଆମେ ପୁଣି ତାଙ୍କୁ ଆମେ ମନା, ସେମାନେ ଯଦି କହିଲେ ଭିତରକୁ ଆସନ୍ତୁ, ମୁଁ କିନ୍ତୁ ମନା କରେ, ଆମକୁ ବର୍ତ୍ତମାନ ଇନ୍ଷ୍ଟ୍ରକ୍ସନ୍ ଅଛି, ମାଲିକ ମନା କରିଛନ୍ତି ଯେ କିଚେନ୍କୁ ପଶିବା ପାଇଁ, ଆଉ ଯଦି କୌଣସି ବୃଦ୍ଧ ଲୋକ ବା ମହିଳା ଯଦି କି ମତଲବ ଉଠାଉଠି କରିପାରୁନଥିବେ କିମ୍ବା ଡେଲିଭରି ପେସେଣ୍ଟ କିଏ ଅଛନ୍ତି, ତ ଆମେ ନେଇକି ଯାଉ, ପୁଣି ସତର୍କତା ହିସାବରେ ଆମେ ସିଲିଣ୍ଡର ରଖିକି ତ ଆମେ ଆସୁ, ପୁଣି ତାଙ୍କୁ ଆମେ କହି ଆସୁ ଯେ ସିଲିଣ୍ଡରଟା କିଚେନ୍କୁ ନେବା ପୂର୍ବରୁ ଆଗେ ସାନିଟାଇଜର କରିଦେବେ, ଧୋଇ ଧୁଆକି ପୁଣି ତାକୁ ଇଏ କରିବେ ବା ଡେଟଲ ପାଣିରେ ୟୁଜ୍ କରିବେ, ଆମେ ତାଙ୍କୁ କହିଦେଇକି ଆସୁ। ପ୍ଲସ୍ ଯେତେବେଳେ ସେମାନେ ଆମକୁ ବୁକ୍ ଦିଅନ୍ତି, ତ ବୁକ୍ଟା ଆମେ ନେଉ, ତାଙ୍କୁ କହୁ ଆମେ ତଳେ ରଖିଦିଅନ୍ତୁ, ନହେଲେ ଆମର ସିଲିଣ୍ଡର ଉପରେ ବା କୌଣସି ଗୋଟେ ଜାଗାରେ ରଖିଦିଅନ୍ତୁ, ଯେମିତି ତାଙ୍କ ଇଏ ବଡ଼ିକୁ ଆମ ବଡ଼ି ଯେମିତି ଟଚ୍ ନ ହଉ, କାରଣ ଆମର କାଳେ ଆମେ ପ୍ରତ୍ୟେକ ଘର ପଶିକି ଆସୁଛୁ, ତ ଆମ ପାଖରେ ହୁଏତ ଥାଇପାରେ କରୋନା, ତା ପାଖକୁ ଯାଇପାରେ, କାରଣ ଆମେ ଜଣଙ୍କ ଘର ନଥିବ ଆମେ ପୁଣି ଦେଇ ଆସିବୁ ନା, ତ ଲାଭ କିଛି ନୁହେଁ, ଆମେ ତାଙ୍କୁ ବୁଝେଇ ଦେଉ, ତ ପୁଣି ନେଲା ପରେ ଆମେ ବୁକ୍ରେ ସାଇନ୍ କରୁ ସବୁ, ତାପରେ ପଇସା ଦେଲା ପରେ ଆମେ ସେ ପଇସାଟାକୁ ଆମେ ଯେଉଁ ପକେଟ୍ରେ ସବୁବେଳେ ରଖୁ, ତ ମୁଁ ଆଗେ ଗାଡ଼ି ପାଖକୁ ଆସେ, ଗାଡ଼ି ପାଖକୁ ଆସିଲା ପରେ ପୁରା ଯେତେ ପିସ୍ ମତଲବ ବର୍ତ୍ତମାନ ଆମ ଯେଉଁ ଇଏ 4-5 କୁଣ୍ଡ ନୋଟ୍ କିମ୍ବା ଯେତେ କୁଣ୍ଡ ନୋଟ୍ ଦେଇଥାନ୍ତୁ, ତ ସେ ନୋଟ୍କୁ ପୁରା ମୁଁ ମାଲିକ ଆମର ଦେଇଛନ୍ତି, ସାନିଟାଇଜର ଦେଇଛନ୍ତି, ଆମେ ସାନିଟାଇଜର ନେଇକି ସେ ମାଲିକ ଏମିତି ଆମ ମାଲିକ ଆଉ ମୋ ଯେଉଁ ମ୍ୟାଡ଼ାମ୍ ଆଉ ସାର୍ ସେ ସବୁବେଳେ କୁହନ୍ତି ଯେବେଠୁ କରୋନା ଆରମ୍ଭ ହେଲା ତୁମେ ନିଜେ ସତର୍କ ରହିବ, ଆଗେ ନିଜକୁ ବଞ୍ଚେଇକି
କଷ୍ଟମରକୁ ବି ତୁମେ ବଞ୍ଚାଇବ। ଆଉ ସେ ଆମକୁ ସାନିଟାଇଜର ଦେଇଛନ୍ତି ପ୍ଲସ୍ ଆମର ଡେଟଲ ସାବୁନ ଦେଇଛନ୍ତି, ତ ଆମର ଡେଟଲ ସାବୁନର ଆବଶ୍ୟକ ନାହିଁ। ଯେଉଁ ସାନିଟାଇଜର ଦେଇଛନ୍ତି ପ୍ରତି ସିଲିଣ୍ଡର ମୁଁ ଦେଇକି ଆସିଲେ ଯେତେ ଥର ଦିଏ ମୁଁ 50-55 ମୁଁ ଏକା ଡେଲିଭରି କରେ। ଆଚ୍ଛା, ତ ଯେତେ ଥର ମୁଁ ୟୁଜ୍ କରେ ମାନେ ସିଲିଣ୍ଡର ଦିଏ ସେତେ ଥର ମୁଁ ସାନିଟାଇଜର ୟୁଜ୍ କରେ। ଏଇଟା ଗୋଟେ ବହୁତ ବଢ଼ିଆ ସଚେତନତାର ବାର୍ତ୍ତା ଦେଲେ। ନିଶ୍ଚିତ ମୁଁ ଆସିବି ପୁଣି ଆପଣଙ୍କ ପାଖକୁ, କାରଣ ଇଏ ଗୋଟେ ବଢ଼ିଆ ସଚେତନତାର ବାର୍ତ୍ତା ଦେଲେ। ଆପଣଙ୍କର 2-3 କଥା ବହୁତ ଭଲ ଲାଗିଲା ଯେ ଆପଣ ଯେତେବେଳେ ଗେଟ୍ ଖୋଲୁଛନ୍ତି ଯଦି ବି ହାତ ଲଗାଉଛନ୍ତି, ଗ୍ଲୋଭ୍ସ ପିନ୍ଧା ହାତ ଲଗାଉଛନ୍ତି, କିନ୍ତୁ କଲିଂ ବେଲ୍ ଲଗାଉନାହାନ୍ତି, କହୁଣୁରେ ୟୁଜ୍ କରୁଛନ୍ତି କଲିଂ ବେଲ୍ ଚିପିବା ପାଇଁ। ଏବଂ ଯେତେବେଳେ ଯେମିତି କହୁଥିଲେ ଆମର ଗୋରହରି ବାବୁ ଯେ ଯଦି କିଛି ଗୋଟେ ସେମିତି ବୃଦ୍ଧା କି ଯଦି ଯିଏ ପ୍ରେଗନେଣ୍ଟ ଲେଡ଼ି ଯିଏ ଗର୍ଭବତୀ ମହିଳା ଯଦି ରହୁଛନ୍ତି ତାଙ୍କୁ ତ ସାହାଯ୍ୟ କରିବାକୁ ପଡ଼ିବ, ଉପାୟ ନାହିଁ, ତେଣୁ ଯିବାକୁ ପଡ଼ିବ, କିନ୍ତୁ ସତର୍କତା ସିଏ ଅବଲମ୍ବନ କରନ୍ତି। ଅନୁପ ନାୟକ ମଧ୍ୟ ଅଛନ୍ତି ମୋ ସହିତ ସମ୍ବଲପୁରରୁ, ଏବଂ ସମ୍ବଲପୁରର ଚିତ୍ର ଯଦି ଦେଖିବା ଅନୁପ ବାବୁ, ଆମେ ବାରମ୍ବାର ଦେଖିଛୁ ଏଠିକା ଲୋକମାନେ ସଚେତନ ଯେ, କିନ୍ତୁ ଯଦି ଅନ୍ୟାନ୍ୟ ଅଞ୍ଚଳ ତୁଳନାରେ ଟିକେ ଦେଖିବା ଲୋକ ଟିକେ ଅମାନିଆ ଟିକେ ବି ବେଶୀ ବାରମ୍ବାର ଏ ଚିତ୍ର ମଧ୍ୟ ଆମେ ଦେଖୁଛୁ। ଏଇଥିପାଇଁ ବୋଧ ହୁଏ ପରିବା ହାଟରେ ହଉ ଟିକେ ଟିକେ କାହିଁ ମାନୁନାହାନ୍ତି, ସେ କଥା ତ ଆପଣ କହିପାରିବେ, କିନ୍ତୁ ଯେତେବେଳେ ପେଟ୍ରୋଲ ପମ୍ପ ପାଖକୁ ଆସୁଛନ୍ତି, କେତେ ମାସ୍କ ଯେତେବେଳେ କଡ଼ାକଡ଼ି ହେଇଗଲାଣି, କେତେ ମାସ୍କ ପିନ୍ଧୁଛନ୍ତି, କେତେ ଆପଣଙ୍କୁ ସେତିକି ସଚେତନ ସେ ନିଜେ ରହୁଛନ୍ତି, ଏବଂ ଯେମିତି ଆପଣଙ୍କର ସଂସ୍ପର୍ଶରେ ନ ଆସିବେ ସେମାନେ ମାନୁଛନ୍ତି, ଆଉ ଆପଣ ବି କ'ଣ କରୁଛନ୍ତି, ପଇସା ଯଦି କ୍ୟାସ୍ ଦେଲେ ଆପଣ ସେ କ୍ୟାସ୍ଟାକୁ ନିଜେ ନେଇକି କେମିତି ସେ ବ୍ୟାଗ୍ରେ ରଖିଦେଉଛନ୍ତି, ନା ତା ପୂର୍ବରୁ କିଛି ସାନିଟାଇଜ୍ କରୁଛନ୍ତି, ନା କ'ଣ ରହୁଛି ଆପଣଙ୍କର କାର୍ଯ୍ୟକଳାପ? ଫାଷ୍ଟ କଥା ତ ଆମେ ଗ୍ଲୋଭ୍ସ ପିନ୍ଧୁଛୁ, ଆଉ କେସ୍ ଧରିଲା ବେଳେ ସାନିଟାଇଜ୍ କରି ବ୍ୟାଗ୍ରେ ପୁରା। ଆଚ୍ଛା, ଆପଣଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି ଆପଣଙ୍କର ପେଟ୍ରୋଲ ପମ୍ପ ବା ଯେଉଁ ରହିଲା ଆପଣଙ୍କର BPCL ହଉ IOCL ହଉ ଯେଉଁ ପମ୍ପରେ ଆପଣ ଥିବେ ପେଟ୍ରୋଲ ପମ୍ପରେ, ସେଠୁ ରୀତିମତ ଗୋଟେ ପ୍ରଶିକ୍ଷଣ ଦିଆ ହେଇଥିଲା କୁ କେମିତି ମୁକାବିଲା କରିବେ, କାହିଁକିନା ଆପଣମାନେ ସିଧାସଳଖ ସଂସ୍ପର୍ଶରେ ଲୋକମାନଙ୍କର ଆସିବେ, କ'ଣ ସବୁ ପ୍ରଶିକ୍ଷଣରେ କୁହାଯାଇଥିଲା ଆପଣମାନଙ୍କୁ? ଆମକୁ କୁହାଯାଇଥିଲା ଯେ ଜଣେ ଯଦି ବାଇକ୍ରେ ପେଟ୍ରୋଲ ଭରି ଆସିବେ, ବାଇକ୍ ରଖିବେ, ସେ 1 ମିଟର ଦୂରକୁ ଯିବେ, ମାସ୍କ ଆ ହେଲମେଟ ନିହାତି ପିନ୍ଧିଥିବା ଦରକାର, ନହେଲେ ଆମେ ପେଟ୍ରୋଲ ଦେବୁ ନାହିଁ। ଆରେ ବାହ ବଢ଼ିଆ, ଇଏ କଡ଼ାକଡ଼ି ଭାବେ ଲାଗୁ ହେଉଛି ଆପଣଙ୍କ ପାଖରେ ସେଇଠି ସମ୍ବଲପୁରରେ? ହଁ, ଲୋକ କିଛି ଏମିତି କେବେ ହେଇଛି ଗୌରହରି ବାବୁ ଯେ ମାସ୍କ କିମ୍ବା ହେଲମେଟ ପିନ୍ଧିନାହାନ୍ତି ଆଉ ଆପଣ ମନା କରିଛନ୍ତି, ଲୋକ ରିଆକ୍ଟିଭ ହେଇଛନ୍ତି ଯେ କାହିଁକି ଦିଆ ହେବନି ଆମକୁ ପେଟ୍ରୋଲ, ଏବେ କା କଥା ପଚାରୁଛି ଅନୁପ ବାବୁ ଆପଣଙ୍କୁ ପଚାରୁଛି, କ୍ଷମା କରିବେ ଗୌରହରି ବାବୁ ପାଟିରେ ପଶିଗଲା, ଅନୁପ ବାବୁ ଆପଣଙ୍କୁ ହିଁ ପଚାରୁଛି। ମାନେ ବହୁତ ଥର ଗାଳି କରିଛନ୍ତି, ବାକି ଶୁଣିବାକୁ ପଡ଼େ କ'ଣ କରିବ। ଆଚ୍ଛା, ଧୈର୍ଯ୍ୟ ରଖିବାକୁ ପଡ଼େ ଏ ସମୟରେ ବହୁତ, ଏଇଥିପାଇଁ ଆପଣମାନଙ୍କୁ କରୋନା ଯୋଦ୍ଧା ହିଁ କୁହାଯାଏ। ଏବଂ ସତ୍ୟବ୍ରତ ବାବୁ ଆପଣ ମଧ୍ୟ ଆମ ସହିତ ଅଛନ୍ତି, ସେ ଭାଇ ଯେମିତି କହିଲେ ଭୁବନେଶ୍ୱରରେ ଯଦିଓ ଲୋକ ସଚେତନ, ଏଇଠି କରୋନା ରୋଗୀ ବି ଅଧିକ, ସଂକ୍ରମିତ ବି ଅଧିକ, ତେଣୁ ଆପଣ ଯେଉଁ ପେଟ୍ରୋଲ ପମ୍ପରେ ଅଛନ୍ତି ବହୁତ ଭିଡ଼ ହେଉଥିବ, ସେଇଟା ଗୋଟେ ମଝିରେ ସହରର ମଝିରେ ଅବସ୍ଥିତ, ତେଣୁ ନିଶ୍ଚିତ ବହୁତ ଅଧିକ ହେଉଥିବ। ଦିନକୁ ପ୍ରାୟ କେତେ ଲୋକ ପେଟ୍ରୋଲ ପୁରାଇବାକୁ ଆସୁଛନ୍ତି, ଆଉ ବ୍ୟବହାର କେମିତି ପ୍ରକୃତରେ ରହୁଛି ଯେତେବେଳେ ଆପଣ ତାଙ୍କୁ ସଚେତନ କରିବାକୁ ଚାହୁଁଛନ୍ତି? ଲକଡାଉନ ବେଳେ ନା ଆଗରୁ? ନାଇଁ ନାଇଁ, ଏବେକା କଥା। ଏବେ ତ ମ୍ୟାଡ଼ାମ 10% ବିଜନେସ, ମାନେ ଯେତେବେଳେ ଆମେ 20,000 ଲିଟର ବିକୁଥିଲୁ ଏବେ ସେଇଟା 2,000 ଲିଟରକୁ ପଳେଇ ଆସୁଛି। ଆମର ବଡ଼ ଗାଡ଼ି ବେଶୀ ଆସୁଛି, ମାନେ ହେଲ୍ଥ ଡିପାର୍ଟମେଣ୍ଟ, ହସ୍ପିଟାଲ, ଆମର BMC, ଏମିତି ସବୁ କେତେଟା ଡିପାର୍ଟମେଣ୍ଟର ଗାଡ଼ି ସରକାରୀ ଗୁଡ଼ି ଗୁଡ଼ିକ ବେଶୀ ଆସୁଛି। ଆଉ ବାଇକ୍ରେ ଆସୁଛନ୍ତି କିଛି, ଯେଉଁ କର୍ମଚାରୀମାନେ ରହିଲେ ପାସ୍ ନେଇଛନ୍ତି, ସେମାନେ ନିହାତି ଏସେନ୍ସିଆଲ ଆକ୍ଟରେ ଡ୍ୟୁଟି କରୁଛନ୍ତି, ସେମାନେ ଆସୁଛନ୍ତି, ସେମାନେ ବହୁତ ସଚେତନ ଆଉ ମାସ୍କ ଲଗାଉଛନ୍ତି। ଆମେ ଯଦି ବି କିଏ ନ ଲଗାଇଛନ୍ତି, ଅନ୍ୟମନସ୍କରେ କାଢ଼ିକି ରଖିଛନ୍ତି, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଲଗାଇ ଦିଅନ୍ତୁ, ତାପରେ ଆମେ ତେଲ ଭରିବା, ସେ ଲଗାଇ ଦେଉଛନ୍ତି। କୌଣସି ସରକାରୀ ଯିଏ ଆସୁଥିବେ ବା ଏବେ ଯିଏ ଏସେନ୍ସିଆଲ ପାସ୍ ପାଇଛନ୍ତି ସେ ନିଶ୍ଚିତ ଭାବରେ ବହୁତ ସଚେତନ ଥିବେ। କିନ୍ତୁ ଗୋଟେ କଥା କହିଲେ ଅନୁପ ବାବୁ, ଗୋଟେ ବଢ଼ିଆ କଥା କହିଲେ ଯେ 1 ମିଟର ଦୂରରେ ଯାଇକି ଗାଡ଼ି ରଖିକି ଆସୁଛନ୍ତି, ଇଏ କଟକଣାଟା ଭୁବନେଶ୍ୱରରେ ମାନା ଯାଉଛି କି ପେଟ୍ରୋଲ ପମ୍ପ ଗୁଡ଼ିକରେ? ନିଶ୍ଚିତ, ଆମର ଯେଉଁ ଡିଷ୍ଟାନ୍ସିଂ ମେଣ୍ଟେନ କରାଯାଉ, ସାମାଜିକ ଦୂରତା, ଗାଡ଼ିର ଆମର ଗୋଟେ ଚେନ୍ ଲିଙ୍କ ଅଛି, ତାକୁ ରଖୁଛୁ, ବାହାରେ ଗାଡ଼ି ରହିଲା, ଗାଡ଼ିର କ୍ୟାପ୍ ଖୋଲିକି ଯେ କଷ୍ଟମର ଥିବେ ଛିଡ଼ା ହେଲେ ଆମେ ଭରୁଛୁ, ସେଇଠୁ ଦେଖିହେବ ଫୁଏଲିଂ ମିଟରଟା ଦେଖୁଛନ୍ତି, ଭରି ସାରିଲା ପରେ ସେ ତାଙ୍କର ଭରି ଦେଉଛନ୍ତି, ପଇସା ପୁଣି ସେମାନେ ବି ହାତକୁ ଦେଉନାହାନ୍ତି, ସିଟ୍ରେ ଥୋଇ ଦେଉଛନ୍ତି ଜଣେ ଜଣେ, ଯେ ସଚେତନ, ବହୁତ ସଚେତନ ଯେଉଁମାନେ
ସେ ଆମ ସଂସ୍ପର୍ଶନ ଆସିବା ପାଇଁ ପଇସା ସିଟ୍ରେ ରଖିଦେଉଛନ୍ତି, କାର୍ଡ ଥିଲେ କାର୍ଡ ସ୍ୱାଇପ୍ କଲାବେଳେ ପିନ୍ ସେ କହିଦେଉଛନ୍ତି, ଜଣେ ଜଣେ ଏମିତି କଷ୍ଟମର ଅଛନ୍ତି ପିନ୍ ଟଚ୍ କରିବାକୁ ଚାହୁଁନାହାନ୍ତି। ନିହାତି ବହୁତ ବଢିଆ କଥା। ଏବଂ ଇଏ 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 ନିଶ୍ଚିତ ଭାବେ କେତେ ସଚେତନ ଆମ ଲୋକମାନେ ଏବଂ କେତେ ସଚେତନ ଇଏ କରୋନା ଯୋଦ୍ଧା ମାନେ ଏବଂ ନିଜେ ସବୁ ବିପଦକୁ ବରଣ କରୁଛନ୍ତି, କ'ଣ ନା ଗୋଟେ ବାଜି ଲଗାଉଛନ୍ତି ବୋଲି କୁହାଯାଇପାରିବ। ତଥାପି ବି କାମ ଆଗ, କର୍ମମୟ ଜୀବନରେ ନିଶ୍ଚିତ କାମ କରିବାକୁ ପଡ଼ିବ, ଏମାନେ କରୁଛନ୍ତି ବିନା କୌଣସି ଭୟରେ, ପରିବାର ଲୋକଙ୍କୁ ବୁଝେଇ ସୁଝେ, ତେଣୁ ଇଏ ନିଶ୍ଚିତ ଭାବରେ ଏମାନଙ୍କୁ ସେଥିପାଇଁ ସାଲ୍ୟୁଟ୍ ତ ଦେବାକୁ ପଡ଼ିବ। କିନ୍ତୁ ଗୋଟେ ଛୋଟିଆ ବିରତି ଅଛି, ଆହୁରି ଅନେକ କଥା ଜାଣିବାକୁ ଅଛି ଏମାନଙ୍କଠୁ ଜାଣିବା ସେସବୁ। ସ୍ୱାଗତ କରୋନା ଯୋଦ୍ଧାଙ୍କୁ ସାଲ୍ୟୁଟ୍। ଏବଂ ମୁଁ ସିଧାସଳଖ ଟିକେ ବାଲେଶ୍ୱର ଯିବାକୁ ଚାହିଁବି, ଗୌରହରି ପାତ୍ର ଅଛନ୍ତି ମୋ ସହିତ। ଗୌରହରି ବାବୁ, ଆପଣ ତ ଯେମିତି କହୁଥିଲେ ଟିକେ ଆଗରୁ 6-7 ସକାଳୁ ଆପଣ ବାହାରି ଯାଉଛନ୍ତି, ଜଳଖିଆ ଟିକେ ଖାଇକି ବାହାରି ଯାଉଥିବେ, କିନ୍ତୁ ଆପଣଙ୍କୁ ପାଣି ପିଇବାକୁ ଶୋଷ ଲାଗୁଥିବ, ଖରା ତରାରେ ଯେତେବେଳେ ବୁଲୁଛନ୍ତି ବାରମ୍ବାର ଏତେ ଏତେ ଦୂର, କେତେ କେତେ ଦୂର ବୁଲୁଥିବେ ବିଭିନ୍ନ ଏରିଆକୁ, ଭୋକ ବି ଲାଗୁଥିବ, ଦୋକାନ ବଜାର ସବୁ ବନ୍ଦ, କେମିତି କ'ଣ କରନ୍ତି? ଘରୁ ଟିଫିନ୍ ନେଇକି ଆସନ୍ତି ନା କ'ଣ, କେମିତି ବ୍ୟବସ୍ଥା ସେସବୁ କରନ୍ତି? ମାଲିକ ଘର ଦେଇଛନ୍ତି ଆଉ ସେଇଠି ରହୁଛୁ, ତ ସକାଳେ ଆମେ ଆସିଲେ ଆଗେ ସେଇଠି ମ୍ୟାଡ଼ାମ୍ ଆମର ସାର୍ ଆଗେ ଦିଅନ୍ତି, ସେଇଠି ଦେଇଦିଅନ୍ତି ଯେଉଁ ଆମର ସକାଳେ ବ୍ରେଡ୍ କଦଳୀ କି ଅଣ୍ଡା କେକ୍ ସେଇଠୁ ଦେଇଦିଅନ୍ତି, କହିଲେ ତୁମେ ଏଇଠି ପେଟ ପୁରା ଖାଇଦିଅ, ତୁମେ ରାସ୍ତାରେ ଆଉ କେଳେ ବି ଖାଇବନି, ଯଦି ଭୋକ ଲାଗିଲା ତ ଭଲ ଭାବରେ ତୁମେ ହାତ ଫାତ ଧୋଇବ, ଧୋଇକି କେଉଁ ଦୋକାନରୁ ବିସ୍କୁଟ୍ ଆଣିବ ତ ଖାଇବ ବାସ୍, ମାନେ ଆଉ ଅନ୍ୟ କୌଣସି ଜିନିଷ ଖାଇବନି, ଅନ୍ୟ କୁଆଡ଼େ ବି ପାଣି ଫାଣି ପିଇବନି, ଯଦି ପାଣି କେଉଁଠି ଭଲ ଭାବରେ ତୁମର ଯେଉଁଠି ମନପସନ୍ଦ ପାଣି ପାଇଲ ତ ପିଇବ, ନହେଲେ ନାହିଁ ସିଧା ଅଫିସ୍ ପଳେଇ ଆସିବ, କି ଡିଷ୍ଟାନ୍ସ ଭିତରେ ଦେଖିକି ତୁମେ ଯେମିତି ନିଜକୁ ବଞ୍ଚେଇକି ଏମିତି କରିବ। ଆଚ୍ଛା, ଆଉ ଏମିତି କରୁ, ତାପରେ ଆମର ଆଜ୍ଞା ନିହାତି ଇଏ ଗୋଟେ ଇଏ ସତ୍ୟ। ଆପଣ ଏଇଟା କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କର ଯିଏ ଦାୟିତ୍ୱ ନେଇଛନ୍ତି ସିଏ ମଧ୍ୟ ଆପଣଙ୍କୁ ବେଶୀ ସଚେତନ କରୁଛନ୍ତି କେଉଁଠି ନା କେଉଁଠି? ଏବଂ ସତ୍ୟବ୍ରତ ବାବୁ, ଇଏ ଗୋଟେ କଥା କହିଲେ, ଆପଣମାନେ ବି ରହୁଛନ୍ତି ଯଦିଓ ସେଠି ତ ଥିବ, କିନ୍ତୁ ଯେଉଁ ଭୟଟା, ଇଏ ଗୋଟେ ସାଧାରଣ ମଣିଷ ଭାବରେ ଭୟ ସମସ୍ତଙ୍କ ପାଖରେ ଅଛି, ଆଉ ଯେତେବେଳେ ଆମେ ବାହାରକୁ ବାହାରୁଛେ ତେଣୁ ସେ ଭୟଟା କେଉଁଠି ନା କେଉଁଠି ରହୁଥିବ। ଆପଣଙ୍କର ପରିବାର ଏଇଠି ରହନ୍ତି ଆପଣଙ୍କ ସାଙ୍ଗରେ? ଆଜ୍ଞା। ଯେତେବେଳେ ଆପଣ ବାହାରନ୍ତି, ମୁଁ ସେ ପ୍ରଶ୍ନ ଅନ୍ୟମାନଙ୍କୁ ପଚାରିଥିଲି, ଆପଣଙ୍କୁ ପଚାରିନଥିଲି, ତ ଘରେ ନିଶ୍ଚିତ ଟିକେ ଅବଜେକ୍ସନ୍ କରୁଥିବେ ନା ନାଇଁ ଆପଣଙ୍କୁ ପୁରା ଖୋଲା ଛାଡ଼ି ଦେଇଛନ୍ତି? ନାଇଁ, ଖୋଲା ତ କେବେ କେହି ବି ଛାଡ଼ି ପାରିବେନି, ଟୋଟାଲ ମାନବ ସମାଜ ମାନବ ସାରା ପୃଥିବୀରେ ବି କିଏ କାହାକୁ ଖୋଲା ଛାଡ଼ି ପାରିବେନି, ସମସ୍ତେ ଚାହୁଁଛନ୍ତି ତାଙ୍କ ଲୋକ ତାଙ୍କ ଘରେ ରୁହନ୍ତୁ, ଷ୍ଟେ ହୋମ୍ ଷ୍ଟେ ସେଫ୍, ତେଣୁ ସେଇ କଥା ସେ ସବୁବେଳେ କହୁଛନ୍ତି। ଯେ ହେଲେ ବି ମୁଁ ଯେତେବେଳେ ଭାବିଲେ ଘରେ ସମସ୍ତେ କହିଲେ କି ଆମେ ସମସ୍ତେ ଗାଁକୁ ପଳାଉଛନ୍ତି, ଆମେ ବି ଗାଁକୁ ପଳେଇବା, ମୁଁ କହିଲି ଦେଖ ମୋର ତ ଡ୍ୟୁଟି, ମୁଁ ମୋ ଡ୍ୟୁଟିକୁ ଅବହେଳା କରିପାରିବି ନାହିଁ। ପ୍ରଥମ କଥା, ମୋର ବି ମୋ ଉପରେ ଡିପେଣ୍ଡାଣ୍ଟ ସେ ସଂସ୍ଥା, ଯାହା ବି ହେଉ ମୋ ନିଶ୍ଚିତ ମୋର ଦରକାର ଅଛି ସେଠି, ତେଣୁ ମୁଁ ଯିବି ରହିବି, ତୁମେମାନେ ପଳେଇ ଯାଅ, ମୁଁ ଗାଡ଼ି କରିଦେଉଛି କି ଯେକୌଣସି ପ୍ରକାର ତୁମେ ଘରକୁ ପଳାଅ। ସେମାନେ ଜିଦି କଲେ, ଯଦି ତୁମେ ବିପଦରେ ରହିବ, ମୋ ମା ପ୍ରଥମେ ଜିଦି କଲେ ଯେ ତମେ ଯଦି ବିପଦରେ ରହିବ, ମୋ ପୁଅକୁ ଛାଡ଼ିକି ମୁଁ କାଇଁ ଗାଁରେ ଯାଇ ରହିବି, ତମେ ବି ବିପଦରେ ପଡ଼ିବ, ଆମେ ବିପଦରେ ପଡ଼ିବ। ଇଏ ହେଉଛି ପରିବାର, ଏଇଟା ହିଁ କେଉଁଠି ନା କେଉଁଠି କୁହାଯାଏ, ଏଇ ବଣ୍ଡିଂଟା ପରିବାରକୁ କେଉଁଠି ନା କେଉଁଠି ଯୋଡ଼ିକି ରଖେ। ଏବଂ ଗୋଟେ ବଡ଼ କଥା ଆପଣ କହିଲେ, ଯେତେବେଳେ ଯେ ତମେମାନେ ଯାଅ, ମୋତେ ତ ରହିବାକୁ ପଡ଼ିବ, ପ୍ରଫେସନାଲ କିଛି ତ ରହିଛି, ଆମର ଗୋଟେ ଗୋଟେ ଦାୟିତ୍ୱ ରହିଛି ସେ ଦାୟିତ୍ୱଟାକୁ ନିଭେଇବା ପାଇଁ, କିନ୍ତୁ ଯେତେବେଳେ କୁହାଯାଏ ଯେତେବେଳେ ଆପଣ ଆସନ୍ତି ଘରୁ ବାହାରିକି, ଆପଣଙ୍କ ମନରେ କେତେ ପ୍ରକୃତରେ ଭୟ ଥାଏ? ପ୍ରଥମେ ତ ଭୟ ଥିଲା, ଏବେ ଭୟ ଛାଡିଗଲାଣି, ଯେ ଅଭ୍ୟସ୍ତ ହେଇଗଲୁଣୁ। ଦାୟିତ୍ୱହୀନ ତ ହଉନୁ, କିନ୍ତୁ ଭୟ ଛାଡ଼ିନି, ଏଇଆ କି ଯେ ଆମେ ଅଭ୍ୟସ୍ତ ହେଇଗଲୁଣୁ, ଯେ ପ୍ରଥମେ ପ୍ରଥମେ ବହୁତ ଡର ଲାଗୁଥିଲା, କଣ ହବ ଆକ୍ଚୁଆଲି, କଣ ହବ ଏମିତି ମନ ଭିତରେ ଗୋଟେ କ୍ୱେଶ୍ଚିନ୍ ରହୁଥିଲା। ଏବେ ଯାହା ବି ହଁ ଯାହା ବି ହେଲେ ଆମକୁ କରିବାକୁ ପଡିବ, ତେଣୁ ଆମେ ଅଭ୍ୟସ୍ତ ହେଇଗଲୁଣୁ, ଅଭ୍ୟସ୍ତ ହେଇଗଲାଣି। ଆଚ୍ଛା ଗୌରହରି ବାବୁ, ଆପଣ କେତେ ଅଭ୍ୟସ୍ତ ହେଲେଣି କରୋନା ନ୍ୟୁଜ୍ ଶୁଣି ଶୁଣି ଏଇ ପାଖାପାଖି ମାସେ ହେଲାଣି, କେତେ ଅଭ୍ୟସ୍ତ ହେଲାଣି, ଡର ଛାଡିଗଲାଣି ନା ଏବେ ବି ଟିକେ ଟିକେ ଭୟ କୋଉଠି ଅଛି ମନରେ? ନା ଭୟ ତ ନାହିଁ ମ୍ୟାଡ଼ାମ, କିନ୍ତୁ ଆମେ ତ ଡେଲିଭରି କରି ଚାଲିଛୁ, ଗ୍ୟାସ ଟାଉନରେ ଦେଇ ଚାଲିଛୁ, ମତଲବ ମୁଁ ସବୁବେଳେ ଭାବୁଛି ଯେ ମୋ ପାଇଁ ଯଦି 50,000 ଲୋକ ଯଦି କିଛି ସେଭ୍ ପାଇପାରିବେ ମାସକୁ, ମତଲବ ଯେଉଁ ଲକଡାଉନ ଅଛି ଧର ଯେଉଁ ଆମର ମେ 3 ପର୍ଯ୍ୟନ୍ତ, ତ ବର୍ତ୍ତମାନ ଯେଉଁ ଗ୍ୟାସ ଲୋକଙ୍କ ଘରେ ପହଞ୍ଚାଇବା ପାଇଁ ଆମେ ଯଦି ପ୍ରୟାସ ନେଇଛୁ, ଯେମିତି ମୋ ସାଥୀ ମାନେ ଯେଉଁ ଷ୍ଟାଫ୍ ମାନେ ସମସ୍ତେ ଅଛନ୍ତି, ତ ମୋ ପାଇଁ ଯଦି 50,000 ଲୋକ ଯଦି ମାନେ ସେଭ୍ ହେଇପାରିବେ, ଆରାମସେ ଖାଇପାରିବେ, ଭଲ ମନ୍ଦଟେ ହେଇପାରିବ, ତ ମୁଁ ଭାବୁଛି ଯେ ମୋ ପାଇଁ ବହୁତ ବଢ଼ିଆ ମୁଁ ଏଇ କାମଟା କରୁଛି। କିନ୍ତୁ ଘରେ ମନା କରୁଥିଲେ, ମୋ ସେ ସାନ ଭାଇ ମୋତେ କହିଲେ ଭାଇ ତୁମେ ପଳେଇ ଆସ,
ଆଉ କିଛି ଦରକାର ନାହିଁ ଆମର ମିସେସ୍ ବି ଆଉ କନେକ୍ସନ୍ ଯଦି ହେଇଯାଏ ଅସୁବିଧା ହୁଏ ଭଲ ହୁଏ ମାନେ କିଛି ଅସୁବିଧା ନାହିଁ ଇଏ ଧର୍ମେନ୍ଦ୍ର ପ୍ରଧାନ ତ 5 ଲକ୍ଷ ଟଙ୍କା ଦେବ ବୋଲି କହୁଛନ୍ତି ଆଉ ଅସୁବିଧା କ'ଣ ରାଗିଲେ କରେ କଲେ କିଛି ଦରକାର ନାହିଁ ପଇସା କିନ୍ତୁ ମାନେ କିଛି ଅସୁବିଧା ନାହିଁ ଭଗବାନ ଅଛନ୍ତି ଆଉ ଏତେ ଲୋକ ମରିଯାଉଛନ୍ତି ନନା ଦିନେ ସମୟ ଆସିବ ଦିନେ ସମସ୍ତେ ମରିବେ ତେଣୁକରି ସେମିତି କିଛି ଭାବିବାର ନାହିଁ କିନ୍ତୁ ମୋ ପାଇଁ ଯଦି ମାନେ ଲୋକ ଯଦି ଉପକୃତ ହେଇପାରିଲେ ତାହେଲେ ମୁଁ ଏତିକି କାହିଁକି ନ କରିପାରିବି ଇଏ ଗୋଟେ ଭଲ ଜିନିଷ ଯେ ମରିବା ତ ସମସ୍ତେ କେଉଁ ନା କେଉଁଠି କେବେ କେବେ ଯଦି କିଛି କିନ୍ତୁ ସାବଧାନତା ନିଶ୍ଚିତ ଭାବରେ ଆପଣ ନେଉଛନ୍ତି ଇଏ ଗୋଟେ ବଡ଼ କଥା ଏବଂ ଅନୁପ ବାବୁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି ଇଏ ଯଦି ପେଟ୍ରୋଲ ପମ୍ପ ଯେମିତି କହିଲି ଗୌରହରି ବାବୁ କୁହନ୍ତୁ ସିଏ ତ ଘର ଘର ବୁଲୁଛନ୍ତି ସେ ଜାଣିଛନ୍ତି ଆସିକି ପୁଣି ନିଜେ ସାନିଟାଇଜ୍ କରିପାରୁଛନ୍ତି ସାନିଟାଇଜର୍ ପାଖରେ ରଖିଛନ୍ତି କିନ୍ତୁ ଆପଣମାନେ ଯେତେବେଳେ ବହୁତ ଓପନ୍ ଗୋଟେ ଖୋଲା ଜାଗାରେ ରହିଛନ୍ତି ଏବଂ ଷ୍ଟାଫ୍ କେତେ ଥିବେ ନିଶ୍ଚିତ ଭାବରେ ମୁଁ ତ କହିପାରୁନି ଆପଣଙ୍କର ଅଛି ଷ୍ଟେସନ୍ ଅଛି ପେଟ୍ରୋଲ ପମ୍ପ ଅଛି କିନ୍ତୁ ଆପଣଙ୍କର ଭୟ ତ ନିଶ୍ଚିତ ଟିକେ ସତର୍କ ହେଉଥିବେ ଆପଣ କିଛି ଜଣଙ୍କୁ ସଚେତନ କରିଛନ୍ତି କି ଯେଉଁମାନେ ଆସୁଛନ୍ତି ତେଲ ପୁରେଇବା ପାଇଁ ଏବଂ କିଛି କରିଛନ୍ତି ସେମାନଙ୍କୁ ଯେ ସଚେତନ ନଥିବେ ଆପଣ କେତେ ଜଣଙ୍କୁ ସଚେତନ କରିବା କଥା ଭାବିଛନ୍ତି କି କରିଛନ୍ତି କି ମ୍ୟାଡ଼ାମ ବହୁତ ଜଣଙ୍କୁ ସଚେତନ କରେଇଛି କାହିଁକି ନା ଆମେ ବି ଚାହୁଁଛୁ ଯେ ସେମାନେ ବି ରୋଗରେ ପଡ଼ନ୍ତୁ ନାହିଁ ଆଚ୍ଛା ନାଇଁ ଆପଣ ଆପଣ ବେଶୀ କ୍ୟାସ୍ ହ୍ୟାଣ୍ଡେଲ୍ କରୁଛନ୍ତି ନା ପ୍ରକୃତରେ ଲୋକ କାର୍ଡ଼ରେ ପେମେଣ୍ଟ କରୁଛନ୍ତି ନା UPI ସିଷ୍ଟମ୍ ବି ଅଛି ଆପଣଙ୍କର ମ୍ୟାଡ଼ାମ ଅଧିକାଂଶ ଲୋକ ତ କାର୍ଡ଼ ଏବଂ UPIରେ ପେମେଣ୍ଟ କରୁଛନ୍ତି ଆଚ୍ଛା ଓକେ ଆପଣଙ୍କର ନିଶ୍ଚିତ ଭାବରେ ତେଣୁ ଟିକେ କ୍ୟାସ୍ ଟଙ୍କା ଧରିବା ଇଏଟା କମିଯାଇଥିବ ତେଣୁ ଟିକେ କେଉଁଠି ନା କେଉଁଠି ସଂସ୍ପର୍ଶରେ ଆସିବା କମ୍ ଥାଇପାରେ ଏଇଟା ମନରେ ଭୟ ଆସେନି ଯେ ପ୍ରକୃତରେ ସେ ଯେଉଁଟା ଧରିକି ଆପଣ ଯେତେବେଳେ କାର୍ଡ଼ଟା ବି ସ୍ୱାଇପ୍ କରୁଛନ୍ତି କାର୍ଡ଼ରେ ବି କାଳେ କିଛି ଥିବ କେବେ ମନରେ ଭୟ ଆସେନି ଭୟ ତ ଆସେ ମ୍ୟାଡ଼ାମ ବାକି ଆପଣ ଦିନକୁ କେତେ ଥର ହାତ ଧୋଉଛନ୍ତି କି ସାନିଟାଇଜ୍ କରୁଛନ୍ତି କି ଆଉ କେତେ ସଫା ସୁତୁରା ରହୁଛନ୍ତି ଏବଂ ଘରକୁ ଫେରିଲା ପରେ କେମିତି ଆପଣ ନିଜକୁ ସଫା ସୁତୁରା କରୁଛନ୍ତି ଇଏ ଆମ ଦର୍ଶକମାନଙ୍କୁ ବି ଟିକେ ଶୁଣେଇଦେବା ମ୍ୟାଡ଼ାମ ମୁଁ ଯେତେବେଳେ ସକାଳୁ 6ଟା ଡ୍ୟୁଟି ଆସେ ଗାଧିକି ଡ୍ୟୁଟି ଆସେ ଡ୍ୟୁଟି ସରିଲା ପରେ 2 ବଜେ ଯେତେବେଳେ ଘରକୁ ଯାଏ ପୁଣି ଗାଧେ ବାକି ଡ୍ୟୁଟି ଆୱାର ଭିତରେ 8 ଘଣ୍ଟା ଭିତରେ ମୁଁ 15ରୁ 20 ଥର ହାତ ଧୋଇଥାଏ ଆଚ୍ଛା ନିଶ୍ଚିତ ଇଏ ଗୋଟେ ବଡ଼ କଥା କାରଣ ଆମେ ବାହାରୁ ଯେତେବେଳେ ଘରକୁ ଯାଉଛେ ସେତେବେଳେ ବି ସେତିକି ପରିଷ୍କାର ପରିଚ୍ଛନ୍ନତା ରହିବା ଦରକାର ସତ୍ୟବ୍ରତ ବାବୁ ଆପଣଙ୍କର ବି ସମାନ ରୁଟିନ୍ ଯେତେବେଳେ ଘରକୁ ଯାଉଛନ୍ତି ମାନେ କେମିତି ଆପଣ ସେ ସତର୍କତା କେମିତି ଯେମିତି ମୋ ଛୁଆ ପିଲା ମୋ ସ୍ତ୍ରୀ ମୋ ମାଆଙ୍କ ଦେହକୁ ନଯିବ କିଛି କାଳେ ସଂକ୍ରମଣ ମୋ ସହିତ ପଳେଇ ଆସିଥିବ କେମିତି ସେ ସତର୍କତାଟା ନିଅନ୍ତି ପ୍ରଥମେ ଯେତେବେଳେ ମୁଁ ଯାଉଛି ମୋର ବାହାରେ ଗୋଟେ ଗାମୁଛା ରଖା ଥିବ ଗାମୁଛା ପିନ୍ଧିକି ସବୁ ଓହ୍ଲେଇ ଦେଇକି ସେଇଟା ଧୋଇବା ପାଇଁ ରଖା ହେଇଗଲା ବାହାରେ ଆଉ ତାପରେ ମୁଁ ଘରକୁ ଗଲାବେଳେ ହାତରେ ସାନିଟାଇଜ୍ ରଖିଥାଏ ପାଖରେ ସବୁବେଳେ ଏବେ ବି ରଖିଛି ସାନିଟାଇଜ୍ କରିକି ଘରକୁ ପଶେ ଆଉ ବାଥରୁମ୍ ଯାଇ ଧୋଇଦେଇ ହେଇସାରେ ତାପରେ ଆସିକି ଯାହାକୁ ଟଚ୍ କରେ ନିହାତି ଭାବରେ ଏବଂ ଗୌରହରି ବାବୁ ବି ଅଛନ୍ତି ମୋ ସହିତ ଏବଂ ଆପଣ ଆପଣଙ୍କର କ'ଣ ଦିନଚର୍ଯ୍ୟା କେମିତି ରହେ ଆପଣଙ୍କ ଦିନ ସରିଲା ବେଳେ କେମିତି ଦିନଚର୍ଯ୍ୟା ଥାଏ କରୋନାଠୁ ମୁକ୍ତ ପାଇବା ପାଇଁ ଆମର ତ ୟୁନିଫର୍ମ ପିନ୍ଧିକି ଆମେ ଆସିଲୁ ମତଲବ ସେଇଟା ଗୋଡ଼ାଉନରେ ଆମେ ରଖିଦେଇକି ଆସୁ ତ ଡେଲି ଆମେ ଆଜି ଯେଉଁଟା ପିନ୍ଧୁଛୁ ସେଇଟା କାଚି ଦେଉ ସନ୍ଧ୍ୟାବେଳକୁ ଆମେ ଯେତେବେଳେ 5:30-6 ଡ୍ୟୁଟିରୁ ଅଫ୍ ହୁଏ ସେତେବେଳେ ଆମେ ମାସ୍କ ପ୍ଲସ୍ ଆମର ୟୁନିଫର୍ମ ଆମେ ଯେଉଁ ଏଇ ଯେଉଁ ଆଇଡେଣ୍ଟି କାର୍ଡ଼ଟା ଅଛି ଏଇ ଯେଉଁ ଫିତା ଏ ଫିତା ବି ଆମ ପାଇଁ ବିପଦ ହେଇଯିବ ତ ମତଲବ ଏଥିରେ ବି ମତଲବ ଥାଇପାରେ ସେଇଟା କହିହବନି ତ ଏତିକି ଆମେ ପୁରା ଧୋଇ ଧୋଇକି ଆସୁ ପୁଣି ଯେତେବେଳେ ଘରକୁ ଆସୁ ରୁମ୍କୁ ଫେରୁ ସେତେବେଳେ ପୁଣି ଅଲଗା ମାନେ ଭଲ ଡ୍ରେସ୍ ପିନ୍ଧିକି ପଳେଇ ଆସିଲୁ ନିହାତି ତ ଆସିଲା ପରେ ଘରେ ଆମେ ସେ ଡ୍ରେସ୍ଟା ପୁଣି ମୁଁ ଘର ଭିତରକୁ ରୁମ୍ ଭିତରକୁ ପଶାଇ ବସିବେନି ସେଇଟା ବାହାରେ ରହିଲା ତ ମାନିବେ ନା ପୁଣି ଯଥା ପୂର୍ବମ ତଥା ପରମ ହେଇଯିବେ କିନ୍ତୁ ମାନିବାଟା ଭଲ ଓକେ ଆପଣ ଏଇଟା କହୁଛନ୍ତି ମାନିବାଟା ଭଲ ମାସ୍କ ଲଗାଇବାଟା କିଛି ସବୁଦିନ ପାଇଁ ବି ଭଲ ନିହାତି
ମାସ୍କ ନ ଲାଗନ୍ତୁ ପଛେ ହାତ ସାନିଟାଇଜ୍ ହଉ କି ହାତ ଧୋଇବା ଅନ୍ତତଃ ନିଶ୍ଚିତ ଭାବରେ ଭଲ। ଏବଂ ଗୌରହରି ବାବୁ ତ ଏଇ କଥା କହିଲେ। ଅନୁପ ବାବୁ ଆପଣ କ'ଣ କହୁଛନ୍ତି, କେତେ ମାନିବେ ଏଇ ଧାରାଟା? ଏତେ ମଣିଷ ଅଭ୍ୟସ୍ତ ହେଇଯାଇଥିବ ଯେ ସେ ଟିକେ ଏପଟ ସେପଟେ ଲାଗିବ, ଅସନା ହେଲା ମୁଁ ଟିକେ ଧୋଇଦିଏ ହାତ, ଲାଗିବ ନା ନାହିଁ? ମ୍ୟାଡ଼ାମ 100%-70% ତ ମାନିବା ପାଇଁ ଟ୍ରାଏ କରିବି ନିହାତି। ଇଏ କେଉଁଠି ନା କେଉଁଠି ଅଧିକ ଟିକେ ଆମକୁ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ, ଯେଉଁଟା ଆମର ଆଗରୁ ବି ଥିଲା କେଉଁଠି ନା କେଉଁଠି ସତ୍ୟବ୍ରତ ବାବୁ, ଯେ ଆମେ ଧୀରେ ଧୀରେ ଭୁଲି ଯାଇଥିଲୁ, ଟିକେ ଦାୟିତ୍ୱହୀନତା ଟିକେ ଅବହେଳା ରହିଯାଉ, କିନ୍ତୁ ଏବେ ୟା ପରେ ବୋଧ ହୁଏ ଆଉ ସେ ଅବହେଳା ହବନି, ନିଶ୍ଚିତ କେବେ ହବନି, ଆଉ ଅଭ୍ୟାସ ଗୋଟେ ପଡ଼ିଗଲା। ନାଇଁ ଆମେ ସଫା ସୁତୁରା ରହିବାଟା ଭଲ ସବୁବେଳେ, ଆଜି କରୋନା ହଉ କି ଯେକୌଣସି ଜିନିଷ, ହାତରେ ବି ମଇଳା ଥିଲେ ପେଟକୁ ଗଲେ ସେ ବି ରୋଗର କାରଣ, ତେଣୁ ଆମେ ପରିଷ୍କାର ରହିବା ଭଲ। ଏ ଗୋଟେ ଡର ଆସିଗଲା ଯେ ଏମିତି ଲୋକ ସମସ୍ତେ ମାନେ କିଛି ଲୋକ ସବୁଦିନ କରୁଥିଲେ, ବହୁତ ପରିଷ୍କାର ଲୋକ ଅଛନ୍ତି ସବୁଦିନ କରୁଥିଲେ, କିନ୍ତୁ ଏବେ ଯେଉଁ ହେଲା ଡରଟା, ପ୍ରାୟ 0 ଯେତେ ଲୋକ ଅଛନ୍ତି ପ୍ରାୟ ସମସ୍ତେ ଏଥିରେ ଅଭ୍ୟସ୍ତ ହେଇଗଲେ, ସମସ୍ତେ ସଫା ସୁତୁରା ରହିବେ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦେବୀ ସତ୍ୟବ୍ରତ ବାବୁ ଥିଲେ ଭୁବନେଶ୍ୱରରୁ, ଗୌରହରି ପାତ୍ର ଥିଲେ ଆମ ସହିତ ବାଲେଶ୍ୱରରୁ, ଅନୁପ ନାୟକ ଆପଣ ଥିଲେ ସମ୍ବଲପୁରରୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ସାଲ୍ୟୁଟ୍ ପ୍ରକୃତରେ ଏଇଟା ଦେବା ପାଇଁ ଚାହିଁବୁ ଯେ ଏଇମାନେ ହିଁ ଗ୍ରାଉଣ୍ଡ ଲେବଲ୍ରେ ବା ଯଦି କହିବା ତୃଣମୂଳ ସ୍ତରରେ ଏଇମାନେ ହିଁ ଯୋଦ୍ଧା, ଯାହାକୁ ହୁଏତ ବଡ଼ ବଡ଼ ପ୍ରଶଂସା ପତ୍ର ନ ମିଳିଥାଇପାରେ, କିନ୍ତୁ ଏମାନେ ଯଦି ଗୋଟେ ଦିନ କାମ ବନ୍ଦ କରିଦେବେ ତାହେଲେ ଆମେ କେତେ ଦୂର ଆମର ପ୍ରଭାବିତ ହେବ ଆମ ଜୀବନ, ନିଶ୍ଚିତ ଭାବରେ ଆମେ ଏଇଟା ଭାବିବା କଥା। ଏବଂ ଅନେକ ଗ୍ରାଉଣ୍ଡ ଲେବଲ୍ରେ ଅନେକ କରୋନା ଯୁଦ୍ଧ କାମ କରୁଛନ୍ତି ଏବଂ News7ରେ ଆମେମାନେ ସବୁବେଳେ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ସେଇ ଯେଉଁ ତୃଣମୂଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ହୁଏତ ଅନେକଙ୍କର ଆଖି ତାଙ୍କ ଆଡ଼କୁ ଯାଉନଥିବ, ଆମେ ଚେଷ୍ଟା କରୁଛୁ ସେମାନଙ୍କର ଅବଦାନ ଏ ସମୟରେ କିଭଳି ଭାବରେ ଯୋଦ୍ଧା ଭାବରେ ଫ୍ରଣ୍ଟଲାଇନର୍ସ ଭାବରେ ସେମାନେ ଯୁଦ୍ଧ ଲଢ଼ି ଚାଲିଛନ୍ତି ସେ ସାମ୍ନାକୁ ଆଣିବା ପାଇଁ ଆପଣମାନଙ୍କର, ଏବଂ ଭାବୁଛୁ ନିଶ୍ଚିତ ଭାବରେ ଆପଣ ମଧ୍ୟ ଏମାନଙ୍କୁ ସାଲ୍ୟୁଟ୍ ନିଜ ନିଜ ଘରେ ଦେଉଥିବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏବଂ ଶେଷ କରିବାର ଏ କାର୍ଯ୍ୟକ୍ରମକୁ ସମୟ ହୋଇଗଲାଣି। ନମସ୍କାର। ଆପଣମାନେ ଅଧିକ ଯଦି ଖବର କିଛି ଜାଣିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.prameyanews7.com।